नमस्कार दर्शक बंधु, मुँ विकास कुमार स्वागत करुच्ची आपण मानक फेवरेट यूट्यूब चैनल जार ना हूँ सारे प्रोडक्शन एंटरटेनमेंट। दर्शक बंधु, आज मुझे जनईबी उज्जवल विषय में किसी प्रश्नर किसी सठिक उत्तर। तो पूर्व जब आप चैनल को सब्सक्राइब करना तो तले लिखाई लाल सब्सक्राइब बटन को दबाई सब्सक्राइब करूँ और ता बेल आइकन को दबाई दिंतु, जहाँफल आम चैनल द्वारा प्रस्तुत प्रत्येक भिडर नोटिफिकेशन आपण आगे पाई। तो चलंतु वर्तमान वीडियो को स्टार्ट करिबा। तो आसंतु आज प्रथम प्रश्न बुझा। प्रथम प्रश्न है द्वितीय श्रेणी पढ़ुआ पिलाटी ए उज्जवल केतोटी बही पाइब। प्रकृत द्वितीय श्रेणी पढ़ुआ पिलाटी उज्जवल दुईटी पाइब, गोटे है उज्जवल एक गणित बही, मान उज्जवल लेवल वन जेटा उज्जवल एक गणित बही, आउ गोटे है उज्जवल एक साहित्य बही। ठीक सर को तृतीय पिलाटी से पाइब उज्जवल एक गणित बही आउ उज्जवल एक साहित्य बही। चतुर्थ पंचम तांकर लेवल अनुसार से माने बही पाइबे, जदि से माने लेवल 1 रहितबे तो उज्जवल एक साहित्य गणित, एवं जदि लेवल 2 पिला हेतिबे चतुर्थ पंचम रे तबे से माने कोन हबे ना उज्जवल 2 साहित्य गणित एवं इंग्लिश मय मध्य समस्तंकु दियाजु। जो इंग्लिश रहिछे ताकु मध्य तार किछ लेवल नै, केवल गोटे इंग्लिश बही अछि ताकु मध्य आमे समस्तंकु देई परिबा चतुर्थ आ पंचम श्रेणी पिला माननक पाइ। मन रखु चतुर्थ पंचम जो रही दुईट ग्रुप गोटे लेवल 1 लेवल 2 जरा टीचर जानते हैं बही से उज्जवल लेवल 1 छुआ को लेवल 1 गणित साहित्य दिज्व, लेवल 2 छुआ को लेवल 2 गणित साहित्य दिज्व, इंग्लीश बही आम समस्त को दबा केवल गोटे इंग्लीश बही। इंग्लीश में लेवल 1 लेवल 2 ना केवल गोटे इंग्लीश बही अच्छी जेटा उज्जवल आम समस्त को देपर चतुर्थ पंचम दिन, किंतु द्वितीय तृतीय पिला मानको आमे इंग्लिश देई परबा नाही। तो नेक्स्ट प्रश्न आछ या जे रेस्ट ऑफ द ईयर रे, रेस्ट ऑफ द ईयर जो एलसी रहिला, एलसी तो सरीगला 40 दिन, रेस्ट ऑफ द ईयर रे आमे जो पीरियड नबा केते बेले नबा आउ केतरा पीरियड नबा। प्रकृतरे रेस्ट ऑफ द ईयर रे आमे जो पीरियड नबा प्रत्येक दिन आमको गोटे पीरियड ओनली मिले, प्रत्येक दिन गोटे पीरियड। तो गोटे पीरियड आम क्वेश्चन मिले आम पाठ को कमी पढ़ेगा ना आप जब द्वितीय तृतीय श्रेणी पिला कथ कह द्वितीय तृतीय पाई आम दुई दुईटा साहित्य पीरियड दुई दुईटा गणित पीरियड रन रख, मानते द्वितीय श्रेणी गोटे साहित्य गोटे गणित पीरियड, तृतीय गोटे साहित्य गोटे गणित पीरियड रहा। आपड़ कौन करेंगे ना प्रत्येक दिन गोटे गोटे पीरियड नहीं क्या मेकअप करेंगे आप रुटीन अनुजाई। ठीक सर चतुर्थ पंचम कौन हम ना प्रत्येक दिन साहित्य भी सही सेम दुईट पीरियड रही चतुर्थ पंचम, मानते चतुर्थ साहित्य गोटे पंचम साहित्य गोटे जो उज्जवल एक बही रहा। ठीक सर गणित बही गोटे गोटे पाइबे, मानते गणित बही गणित पीरियड गोटे गोटे पाइबे, मानते जो पीरियडा से पढ़े जो पीरियडा पढ़े से चतुर्थ पंचम प्रत्येक दिन साहित्यर दुईट पीरियड जेटा हूँ चतुर्थ पंचम, मान चतुर्थर गोटे पंचमर गोटे गणित भी सर दुईट पीरियड चतुर्थर गोटे पंचमर गोटे, किंतु इंग्लीश केवल से गोटे पीरियड मिल जेटा कि हूँ चतुर्थर गोटे आ पंचमर गोटे इंग्लीश। तो ये सब टोटालिंग राउंड आपण को रुटीन ले भाग करदे पड़ो जे प्रत्येक दिन आप गोटे गोटे पीरियड नेबे। तो रेस्ट ऑफ द ईयर केवल गोटे पीरियड आप उज्जवल करेंगे एवं से जो उज्जवल करेंगे गोटे पीरियड आप गोटे पीरियड ने आज थर साहित्य नौ गणित ने तापर दिन साहित्य नौपर दिन गणित नापर दिन इंग्लीश ने एमती नहीं कि आप करेंगे गोटे दिन सबका करहब ना कहीं आमर मत कोर्स अच्छी अन्य पाठ अच्छी विषयभित्तिक पाठ रही। तो चलतु तापर जामें नेक्स्ट प्रश्न को। नेक्स्ट प्रश्न है एप्रिल मस रहा एप्रिल मस आस एप्रिल मस उज्जवल को छाड़िकी आम विषयभित्तिक पाठ पढ़े पार कि संपूर्ण रूप यहाँ हूँ ना कहीं एप्रिल मस केवल उज्जवल ही पे पढ़ेगा उज्जवल बही ही पढ़ेगा एवं यह कौन हो पारे ना उज्जवल यही समय कौन प्रकार टॉपिक आम पे पढ़ेगा ना जो रहा विषयभित्तिक टॉपिक आम कौन पढ़ेगा ना केवल उज्जवल ही पढ़ेगा तार रुटीन अनुजाई एप्रिल मस एलसी चलो लर्निंग कैंप पूरा फुल डे उज्जवल एप्रिल मस चलो जदि आमर ये समय किसी डिफेक्ट हुए
ଯଦି ଅନ୍ୟାନ୍ୟ କିଛି ଇଲେକ୍ସନ୍ ଆସେ ବା ଅନ୍ୟାନ୍ୟ କିଛି ଆସେ ତେବେ ମଧ୍ୟ ସେ ଯେଉଁ 40 ଦିନ ଚାଲିଛି ତାହା ମଧ୍ୟ ପରିବର୍ତ୍ତନ କରାଯାଇପାରେ ବା 40 ଦିନ ପାଠ ନ ସରିବା ପର୍ଯ୍ୟନ୍ତ ମଧ୍ୟ ତାହାକୁ ଘୁଞ୍ଚା ଯାଇପାରେ। ଆଉ ଗୋଟେ କଥା ମୁଁ କହିଦେଉଛି, ମନେ ରଖନ୍ତୁ, ଯଦି 40 ଦିନର ପାଠ ଆପଣ ଏଲ୍ସିରେ ସାରିପାରନ୍ତି ନାହିଁ, ଧର ଆପଣ 40 ଦିନ ହେଇଗଲା କିନ୍ତୁ ଆପଣ ୱାର୍କସିଟ୍ ସରି ନାହିଁ, ବା ଆପଣଙ୍କର ଯେଉଁ ଉଜ୍ଜଳ 1 ବା ଉଜ୍ଜଳ 2 ବହି ଅଛି ସେ ବହିର 40 ଦିନର ପାଠ ସରି ନାହିଁ, ତେବେ ଆପଣ ରେଷ୍ଟ ଅଫ୍ ଦି ଇୟର୍ରେ କ'ଣ କରିବେ, ତାକୁ ଆଗେ କମ୍ପ୍ଲିଟ୍ କରିବେ। ଯେଉଁ 40 ଦିନ ପାଠ ଆପଣଙ୍କର ସରି ନାହିଁ, ରେଷ୍ଟ ଅଫ୍ ଦି ଇୟର୍ରେ ତାକୁ ଯେଉଁ ଗୋଟିଏ ଗୋଟିଏ ପିରିୟଡ଼ ନେବେ ତାକୁ ଆଗେ ସେ ପାଠକୁ କମ୍ପ୍ଲିଟ୍ କରିବେ, ଏବଂ ନେକ୍ସଟ ଯେଉଁ ଯିବେ ନେକ୍ସଟକୁ କ'ଣ କରିବେ, ଆପଣ ନେକ୍ସଟକୁ ଯାଇକି ରେଷ୍ଟ ଅଫ୍ ଦି ଇୟର୍ରେ ପାଠ କମ୍ପ୍ଲିଟ୍ କରିବେ। କାହିଁକି ନା ଆପଣ ଦେଖିବେ ଏ ବର୍ଷର ଯେଉଁ ଉଜ୍ଜଳ ବହି ହେଇଛି ତାହା ପ୍ରଥମେ 40 ଦିନର ପାଠଟାକୁ ଅଲଗା କରିଛି ଏବଂ ରେଷ୍ଟ ଅଫ୍ ଦି ଇୟର୍ର ପାଠଟାକୁ ମଧ୍ୟ ଅଲଗା କରିଛି। ତେଣୁ ଯେତେବେଳେ 40 ଦିନ ଭିତରେ ଆମ 40 ଦିନର ପାଠଟା ନ ସରିବ, ତମେ ତାକୁ ଆମେ ରେଷ୍ଟ ଅଫ୍ ଦି ଇୟର୍କୁ ନେବୁ, ଏବଂ ସେ ରେଷ୍ଟ ଅଫ୍ ଦି ଇୟର୍ରେ 40 ଦିନର ପାଠକୁ କମ୍ପ୍ଲିଟ୍ କଲା ପରେ ରେଷ୍ଟ ଅଫ୍ ଦି ଇୟର୍ ପାଠଟାକୁ ପଢ଼େଇବୁ। ଉଜ୍ଜଳ ବହି, ଉତ୍ଥାନ ବହି ଆପଣ ଦେଖିବେ ଏମିତି ହିଁ ଅଛି। ତ ନେକ୍ସଟ ହେଲା, ଏହି କାର୍ଯ୍ୟକ୍ରମ ପାଇଁ କୌଣସି ଲେସନ୍ ନୋଟ୍ ଅଛି କି? ଆମେ ଲେସନ୍ ନୋଟ୍ କେତେବେଳେ ଲେଖୁ ନା, ଆମେ ଲେସନ୍ ନୋଟ୍ ସେତେବେଳେ ଲେଖୁ ଯେତେବେଳେ ଆମେ ବିଷୟଭିତ୍ତିକ ପାଠ ପଢୁ। ବିଷୟଭିତ୍ତିକ ପାଠ ପଢ଼ିଲେ ଲେସନ୍ ନୋଟ୍ ଲେଖିଲେ, କିନ୍ତୁ ଉଜ୍ଜଳ ପାଇଁ କିଛି ଲେସନ୍ ନୋଟ୍ର ବ୍ୟବସ୍ଥା ଅଛି କି? ହଁ, ଆପଣ ଜାଣିଥିବେ ଗତ ବର୍ଷ ମଧ୍ୟ ଲେସନ୍ ନୋଟ୍ର ବ୍ୟବସ୍ଥା ଥିଲା, ଏ ବର୍ଷ ମଧ୍ୟ ଲେସନ୍ ନୋଟ୍ର ବ୍ୟବସ୍ଥା ଅଛି। ତେଣୁ ଯଦିଓ କୋର୍ସ ପଢ଼ାଯିବ ନାହିଁ, ସେ ଯେଉଁ ଉଜ୍ଜଳରେ ଆମେ ଯାହା ବି କରିବା, ଉଜ୍ଜଳ ବହି ଯେଉଁ ପଢ଼େଇବା, ଉଜ୍ଜଳ ବହି ପାଇଁ ଯେଉଁ ଆକ୍ଟିଭିଟି ନେବା, ଉଜ୍ଜଳ କାର୍ଯ୍ୟପ୍ରଦ ଯେଉଁ କରାଇବା, ତା ପାଇଁ ଆମକୁ ଲେସନ୍ ନୋଟ୍ ପ୍ରିପେୟାର କରିତେ ପଡ଼ିବ ଏବଂ ଲେସନ୍ ନୋଟ୍ ପୂର୍ବଭଳି ଲେଖିବାକୁ ପଡ଼ିବ। ତାହା କେମିତି ଲେଖାଯିବ ମୁଁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଇନ୍ ଲେସନ୍ ନୋଟ୍ ଅଫ୍ ଉଜ୍ଜଳ ମୁଁ ନିହାତି କହିବି। ତ ନେକ୍ସଟ ପ୍ରଶ୍ନକୁ ଯିବା, ପ୍ରତି ଶିକ୍ଷଣ କାର୍ଯ୍ୟ ପାଇଁ ଯେଉଁ ଉଜ୍ଜଳ ବହି ଅଛି, ଉଜ୍ଜଳ ବହିରେ ପ୍ରତି ଶିକ୍ଷଣ କାର୍ଯ୍ୟ ପାଇଁ 15-20 ମିନିଟ୍ ଟାଇମ୍ ଦିଆଯାଇଛି। ଯଦି ଏଇ ଟାଇମିଂ ଭିତରେ ନ ସରେ ତେବେ ଆପଣ କ'ଣ କରିବେ ନା, ଆମର ମ୍ୟାକ୍ସିମମ୍ ଆମେ 15-20 ମିନିଟ୍ ଟାଇମ୍ ଗୋଟେ କାର୍ଯ୍ୟପଦ ପାଇଁ ନେବା ବା ଗୋଟେ କାର୍ଯ୍ୟପଦକୁ ହାସଲ କରିବା ପାଇଁ ନେବା। କିନ୍ତୁ ଯଦି ଏହାଦ୍ୱାରା ପିଲାର ହଉଛି ଯେଉଁ ଡେଭଲପମେଣ୍ଟ, ଯାହାକି ହଉଛି ଏହାଦ୍ୱାରା ପିଲାର ଯେଉଁ ଯେତିକି ପିଲା ଜାଣିବା କଥା ଯଦି ନ ଜାଣେ, ତାହେଲେ ଆମ ଲାଭଟା କ'ଣ? ମୋର କହିବାର ଉଦ୍ଦେଶ୍ୟ ହେଲା, ଧର ସର୍ବନିମ୍ନ ଶିକ୍ଷଣ ଦକ୍ଷତା ପିଲା ହାସଲ କରିପାରିଲାନି, ଆମେ ଗୋଟେ କାର୍ଯ୍ୟକର୍ତ୍ତ ନେଲେ କିନ୍ତୁ ପିଲା ସର୍ବନିମ୍ନ ଶିକ୍ଷଣ ଦକ୍ଷତା ହାସଲ କରିପାରିଲା ନାହିଁ, ତେବେ ଏହାଦ୍ୱାରା ଆମେ କ'ଣ କରିବା ନା, ଆମର ତାମାନେ ଯେଉଁ କାର୍ଯ୍ୟକର୍ତ୍ତ ନେଲେ ତାହା ସକ୍ସେସ୍ ହେଲାନି। ତେଣୁ ଆମେ ଏଠି କ'ଣ କରିବା, ଆମକୁ ଏଜ୍ ଫାର୍ ଏଜ୍ ପସିବୁଲ କାର୍ଯ୍ୟକର୍ତ୍ତର ଟାଇମିଂ ଆମେ ଦେଖିବୁନି, 20 ମିନିଟ୍ ହଉ କି 25 ମିନିଟ୍ ହଉ କି ତାକୁ 2 ପିରିୟଡ଼ ଲାଗୁ, କିନ୍ତୁ ପିଲା ସର୍ବନିମ୍ନ ଶିକ୍ଷଣ ଦକ୍ଷତା ହାସଲ କରିବା ଦରକାର। ସେତି ପର୍ଯ୍ୟନ୍ତ ଆପଣଙ୍କୁ ଯେତେ ଟାଇମିଂ ଲାଗୁ ଆପଣ ନେବେ, ଏଠି କିଛି ଲିମିଟେସନ୍ ନାହିଁ। ସିଏ ସିନା ଗୋଟେ ଲିମିଟ୍ କରିକି ଦେଇଯାଇଛି ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ 10-15 ମିନିଟ୍ ଟାଇମ୍ ନେବ, କିନ୍ତୁ ଆପଣ ପିଲା ଅନୁଯାୟୀ ଆପଣ ଟିଚର୍ କ'ଣ କରିବେ ନା, ନିଜେ ନିଜେ ତାକୁ ଚେଞ୍ଜ କରିବେ, ଟାଇମିଂ ଚେଞ୍ଜ କରିବେ ଯେ ପର୍ଯ୍ୟନ୍ତ ପିଲା ସେଇ ଦକ୍ଷତା ହାସଲ କରି ନ ଯାଇଛି। ତାପରେ ଆସିଲା ଯେ ପିଲାମାନେ ଅଭ୍ୟାସ ପୁସ୍ତିକା ଗୁଡ଼ିକୁ ଘରକୁ ନେଇଯାଇପାରିବେ କି? ଆର ବର୍ଷ ଘରକୁ ନେଉନଥିଲେ, କ'ଣ କରୁଥିଲେ, ତାକୁ ଟିଚର ରଖୁଥିଲେ, ପୁଣି ଟିଚର ବାଣ୍ଟୁଥିଲେ, ପୁଣି ତାକୁ କ'ଣ କରୁଥିଲେ ନା, ସବୁ ସାଇନ୍ କରାଉଥିଲେ ଦେଇକି। କିନ୍ତୁ ଏ ବର୍ଷ କ'ଣ ହବ ନା, ପିଲାମାନେ ସେଗୁଡ଼ିକୁ ଘରକୁ ନେଇଯିବେ, ଏବଂ ଘରକୁ ତ ନେବେ ତା ସହିତ ପ୍ରତ୍ୟେକ ଦିନ ତାକୁ ଆଣିବେ, ଏବଂ କ୍ଲାସରୁମ୍ରେ ଯେମିତି ଆମେ ଟେକ୍ସଟ ବହି ଦେଇଦେଉଛୁ ସେମାନେ ଆଣୁଛନ୍ତି ଆମେ ପଢ଼ାଉଛୁ, ଠିକ୍ ସେମିତି ଆମେ ଉଜ୍ଜଳ ବହି ଗୁଡ଼ିକୁ ମଧ୍ୟ ତାଙ୍କୁ ଘରକୁ ଦେଇଦେବୁ। ସେମାନେ ଘରେ କ'ଣ କରିବେ ନା, ଟେକ୍ସଟ ବହି ଗୁଡ଼ାକୁ ନେଇଯିବେ, ପଢ଼ିବେ, ତା ସହିତ ଆମେ କ୍ଲାସରୁମ୍ରେ ମଧ୍ୟ ତାକୁ କରେଇବୁ, ଏବଂ ପ୍ରତ୍ୟେକ ଦିନ ସେ ବହିକୁ ସେମାନେ ତାଙ୍କୁ ଆଣିବାକୁ ପଡ଼ିବ କ୍ଲାସରୁମ୍କୁ, ଏବଂ ସେ ଅନୁଯାୟୀ ଉଜ୍ଜଳ କାର୍ଯ୍ୟକ୍ରମ ଚାଲିବ, ଉଜ୍ଜଳ କାର୍ଯ୍ୟକ୍ରମ କ୍ଲାସରୁମ୍ରେ ହବ। ତାପରେ ନେକ୍ସଟ ଗୋଟେ ଜିନିଷ ରହିଲା ଯେ ଉଜ୍ଜଳ କାର୍ଯ୍ୟକ୍ରମ ପାଇଁ, ନେକ୍ସଟ ପ୍ରଶ୍ନ ଯେଉଁ ଅଛି, ଉଜ୍ଜଳ କାର୍ଯ୍ୟକ୍ରମ ପାଇଁ କୌଣସି ଫଲୋଅପ୍ ଆକ୍ସନ ରହିବ କି? ମୋର ଫଲୋଅପ୍ ଆକ୍ସନ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଫଲୋଅପ୍ ଆକ୍ସନ ଆଗେ କ'ଣ ଜାଣନ୍ତୁ ନା, ଯେଉଁ କାର୍ଯ୍ୟଟା କରୁଛନ୍ତି ତାକୁ କେହି ଫଲୋ କରିବ କି? ଫଲୋଅପ୍ ଆକ୍ସନର ଉଦ୍ଦେଶ୍ୟ ହେଲା ଆପଣ ଯେଉଁ କାମଟା କରୁଛନ୍ତି, ଯେଉଁ ଉଜ୍ଜଳ କରୁଛନ୍ତି ତାକୁ କେହି ଫଲୋ କରିବ କି, ତା ଉପରେ କେହି ଗବେଷଣା କରିବ କି, ତା ଉପରେ କେହି ତର୍ଜମା କରିବ କି, ତାହା ଉପରେ ମନିଟରିଂ ହବ କି? ୟେସ୍, ତାର ଆନ୍ସର ହେଉଛି ହଁ। ଆପଣ ଯେଉଁ ଉଜ୍ଜଳ କାର୍ଯ୍ୟକ୍ରମ କରିବେ, ଇଭିନ୍ ଟ୍ରେନିଂ ଲେବୁଲରୁ ନେଇକି ସ୍କୁଲ ଲେଭେଲ ପର୍ଯ୍ୟନ୍ତ,
ଯୋଉ ଉଜ୍ଜଳ କାର୍ଯ୍ୟକ୍ରମ କରିବେ ତାହା ସିଆର୍ସିସି ଠାରୁ ଡିଷ୍ଟ୍ରିକ୍ଟ ଲେଭେଲରେ ଡିପିସି ବା ଡିଓ ଏବଂ ଷ୍ଟେଟ୍ ନୋଡାଲ ଅଫିସର ଯିଏ ଅଛନ୍ତି ଷ୍ଟେଟ୍ ନୋଡାଲ ଅଫିସର ମାନେ ମଧ୍ୟ ତାକୁ ମନିଟରିଂ କରିବେ ଏବଂ ଯୋଉ ମନିଟରିଂ କରିବେ ଆପଣଙ୍କୁ ସେମାନେ ମନିଟରିଂ କରିକି ଆପଣଙ୍କର ଦେଖିବେ ଫଲୋ ଅପ୍ ଆକ୍ସନରେ ଯେ ଆପଣ ଯୋଉ ଟ୍ରେନିଂରେ ଯାହା ନେଉଛନ୍ତି ପିଲାମାନଙ୍କୁ କେମିତି କରୁଛନ୍ତି କଣ ସେମାନେ ପୁରା ଡିଟେଲ ମନିଟରିଂ କରିବେ ଏହା ଉଭୟ ଅଫଲାଇନରେ ହେବ ଏବଂ ଅନଲାଇନରେ ହେବ ଭଲସେ ଏଇ ଜିନିଷଟା ମନେ ରଖନ୍ତୁ ଯେ ଗ୍ୟାରେଣ୍ଟି ଏଇ ଜିନିଷଟା ଜଣେ ମନିଟରିଂ କରିବାକୁ ଆସିବେ ସ୍କୁଲକୁ ଯେ ସିଏ ଦେଖିବେ ଯେ ଆପଣ କେମିତି ଉଜ୍ଜଳ କରୁଛନ୍ତି ପ୍ରକୃତରେ ପିଲାର ଉଜ୍ଜଳ ହଉଛି କି ନାହିଁ ନା ହଉନି ଯଦି ହଉନି କଣ ପାଇଁ ହଉନି ଆଉ ଯଦି ହଉଛି ତେବେ ଠିକ ଅଛି ତେବେ ଏଇଭଳିଆ ପ୍ରସେସରେ ମନିଟରିଂ ହବ ତେଣୁ ଆମକୁ ଆପଣଙ୍କୁ ଫଲୋ ଅପ୍ ଆକ୍ସନ ଯୋଉ ଆପଣ ଉଜ୍ଜଳ ଚଲେଇବେ ସେ ଫଲୋ ଅପ୍ ଆକ୍ସନ ଆପଣଙ୍କର ରହିବ ଫଲୋ ଅପ୍ ଆକ୍ସନ କରିବେ ସିଆର୍ସିଠୁ ଆରମ୍ଭ କରିକି ଆପଣଙ୍କୁ ନୋଡାଲ ଅଫିସର ପର୍ଯ୍ୟନ୍ତ ଯଦି ଫଲୋ ଅପ୍ ଆକ୍ସନରେ ସେମାନେ ଦେଖିବେ ପ୍ରକୃତରେ ପିଲାର ଡେଭଲପ୍ ହଉଛି କି ନାହିଁ ତାପରେ ଆସିଲେ ଯେ 40 ଦିନ ପରେ ଯଦି ଉଜ୍ଜଳ କାର୍ଯ୍ୟକ୍ରମ ର ଯୋଉ କାର୍ଯ୍ୟ ପୁସ୍ତିକା ଅଛି ବା ଯୋଉ ୱାର୍କସିଟ୍ ଅଛି ଯଦି ସରିନଥିବ ତାକୁ କଣ କରାଯିବ ତେବେ କୋର୍ସ ପାଠ ପଢେଇଲା ବେଳେ ତାକୁ କେମିତି ମେକଅପ୍ କରାଯିବ 40 ଦିନ ସରିଗଲା 40 ଦିନ ପରେ ଧର ସେ 40 ଦିନର ଯୋଉ ୱାର୍କସିଟ୍ ଅଛି ତାହା ସରିନଥିବ ତ ତାକୁ ଆମେ କେମିତି ମେକଅପ୍ କରିବା ମନେ ରଖନ୍ତୁ ଗୋଟେ ସୁନ୍ଦର ଟପିକ୍ ଯେ ଆପଣ 40 ଦିନରେ ଯଦି ଉଜ୍ଜଳ କାର୍ଯ୍ୟକ୍ରମ ସରୁନି ତେବେ ଆପଣ 40 ଦିନ ପରେ ତ ଆସିବ ଆମର ରେଷ୍ଟ ଅଫ୍ ଦି ଇୟର ଯୋଉ ରେଷ୍ଟ ଅଫ୍ ଦି ଇୟରରେ ଆପଣ ତ ଆମର ଗୋଟିଏ ପିରିୟଡ୍ ଆପଣଙ୍କୁ ପାର୍ ଡେ ଦିଆଯିବ ଯୋଉ ଗୋଟିଏ ପିରିୟଡ୍ ଆପଣ ନିଜ ଇଚ୍ଛା ଅନୁଯାୟୀ ନେବେ କେ ପିରିୟଡ୍ଟା ନେବେ ରୁଟିନ୍ରେ ପ୍ରସ୍ତୁତ କରିବେ ଆପଣଙ୍କ ଫାଷ୍ଟ ପିରିୟଡ୍ ନେଇପାରନ୍ତି ବା ଖେଳ ଛୁଟି ପରେ ନେଇପାରନ୍ତି ଆପଣ କିଏ ସମୟରେ ପିଲା ବେଶୀ ରିସିଭ୍ କରିବ ସେଇ ପିରିୟଡ୍ ଦେଖି ଆପଣ ରୁଟିନ୍ ପ୍ରସ୍ତୁତ କରିବେ କିନ୍ତୁ ମୁଖ୍ୟ ଜିନିଷ ହେଉଛି ସେତେବେଳେ ମଧ୍ୟ କୋର୍ସ ପଢାଯିବ ତେଣୁ କୋର୍ସ ପଢେଇବା ସମୟରେ ଆପଣ ଯୋଉ ଏଇ 40 ଦିନର ପାଠ ସରିନଥିବ ପୁଣି ରେଷ୍ଟ ଅଫ୍ ଦି ଇୟର ପାଠ ଥିବ ଏ 40 ଦିନର ପାଠ ରେଷ୍ଟ ଅଫ୍ ଦି ଇୟର ପାଠ ପୁଣି ହଉଛି ଆପଣଙ୍କର ହଉଛି କୋର୍ସ ପାଠ ତେଣୁ ଏସବୁ ଆପଣଙ୍କ ଉପରେ ବର୍ଡନ୍ ପଡିପାରେ ତେଣୁ ଆପଣ ସେତେବେଳେ କଣ କରିବେ ନା କିଛି ଚିନ୍ତା କରିବାର ନାହିଁ ମାଇଣ୍ଡ ଫ୍ରି ରଖନ୍ତୁ ଏବଂ ଆପଣ କଣ କରିବେ ନା ପ୍ରଥମେ ଏଇ 40 ଦିନର ପାଠଟାକୁ ଆଗେ କମ୍ପ୍ଲିଟ୍ କରିବେ କେମିତି କମ୍ପ୍ଲିଟ୍ କରିବେ 40 ଦିନରେ ଯାହା ସରିଲା ସରିଲା ଯାହା ନ ସରିଲା ଯୋଉ ଗୋଟେ ଗୋଟେ ପିରିୟଡ୍ ଆସିବ ସେ ଗୋଟେ ଗୋଟେ ପିରିୟଡ୍ରେ ରେଷ୍ଟ ଅଫ୍ ଦି ଇୟର ଯୋଉ ଆସିବ ସେ ରେଷ୍ଟ ଅଫ୍ ଦି ଇୟରରେ ଆପଣ ଗୋଟେ ଗୋଟେ ପାଠ କମ୍ପ୍ଲିଟ୍ କରିବେ ଏ 40 ଦିନର ପାଠକୁ ଆଗେ କମ୍ପ୍ଲିଟ୍ କରିବେ ଇଭିନ୍ ତା ସହିତ ଆପଣ କୋର୍ସ ପଢ଼ାଇବେ ଯୋଉ ଗୋଟେ ଗୋଟେ ପିରିୟଡ୍ ହେଲା ଆଗେ ସରିଲା ପରେ ରେଷ୍ଟ ଅଫ୍ ଦି ଇୟର ପାଠକୁ ଯିବେ ଏବଂ ତା ଭିତରେ ଆପଣ କୋର୍ସ ପାଠ ମଧ୍ୟ ପଢ଼ାଇବେ ତ ନେକ୍ସଟ ଆସିବା କ୍ୱେଶ୍ଚେନ୍ ଆମେ ଦେଖିବା ଯେ ଆବଶ୍ୟକ ସ୍ଥଳେ ଯେତେବେଳେ ଆବଶ୍ୟକ ଅଛି ତ ଆବଶ୍ୟକ ସ୍ଥଳେ କଣ କରାଯିବ ନା ଆମେ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମର ଯେ ଯୋଉ ରହିଲେ ଦୁର୍ବଳ ଛାତ୍ର ବା ଛାତ୍ରୀ ଦୁର୍ବଳ ଯେଟା ରହିଲେ ୱିକନେସ୍ ପିଲା ଯେଟା ଲେଭେଲ 1 ପିଲାମାନଙ୍କୁ ଏକାଠି କରିପାରିବେ କି ପ୍ରଶ୍ନ ହଉଛି ଏଇଆ ଯେ ସେମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ଏକାଠି କରିକି ଏକାଥରେ ପଢେଇ ଦେଇପାରିବା କି ମନେ ରଖନ୍ତୁ ଆମେ ଏହା କରିପାରିବା ନାହିଁ ଯଦି କରିବା ତାହେଲେ ସେମାନେ ଯେମିତି ହୃଦୟଙ୍ଗମ କରନ୍ତି ଯେ ସେମାନେ ଲେବୁଲ ୱାନର ପିଲା ନୁହେଁ ସେଟା କେବଳ ଟିଚର ଜାଣିବ ନହେଲେ ତାଙ୍କ ମଧ୍ୟରେ ଗୋଟେ କଣ ହବ ନା ଇନଫେରିୟର କମ୍ପ୍ଲେକ୍ସିଟି ଗୋଟେ ସୃଷ୍ଟି ହବ ତା ମାନେ ଗୋଟେ ନିମ୍ନ ଭାବ ଗୋଟେ ତାଙ୍କ ଭିତରେ ଆସିବ ନିମ୍ନ ଭାବ ଜଟିଳତା ଗୋଟେ ସୃଷ୍ଟି ହବ ସେମାନେ କହିବେ ଯେ ଆମେ ବହୁତ ନିଚ କି ଆମେ ଜାଣିନୁ କି ଆମେ କରିପାରୁନୁ ତାଙ୍କୁ ନିଜକୁ ଗୋଟେ ଖରାପ ଲାଗିବ ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହବ ଗୋଟେ ଆତଙ୍କ ସୃଷ୍ଟି ହବ ସେମାନେ ଯାହା ବି ସମସ୍ତଙ୍କ ସହିତ କରିଯିବା କଥା ସେଟା ସେମାନେ କରିପାରିବେନି ତେଣୁ ସେଇଟା ଯେପରି ନ ହୁଏ ଯଦି ଆପଣ ବସେଇବେ କେବଳ ଆପଣ ଜାଣିବା ଦରକାର ନା ମୋ ପିଲା ହଉଛି ଠିକ ଅଛି ମୋ ପିଲା ହଉଛି ଏ ଯୋଉ ପଢୁଛି ଇନଫେରିୟର ଯୋଉ ଅଛି ଇନଫେରିୟର କମ୍ପ୍ଲେକ୍ସିଟି ଅନୁଭବ କରୁନି ତ ଆପଣ ବସାନ୍ତୁ କିନ୍ତୁ ଯଦି ପିଲା କରେ ଆପଣ ସେଟା ନ ବସେଇବା ଉଚିତ ମନେ ରଖନ୍ତୁ ଏଇଟା ହଉଛି ଗୋଟେ ଭଲ ପ୍ରଶ୍ନଟା ଏବଂ ତାର ଉତ୍ତର ମଧ୍ୟ ଏଇଆ ଯେ ଆପଣ କେବେ ପିଲାଙ୍କୁ କ୍ଲାସରୁମ୍ରେ ହିଁ ବସେଇବେ ଏବଂ ସେଇଠି ଲେବୁଲ ୱାନ୍ ଲେବୁଲ ଟୁ କରିକି ବସେଇଦେବେ ସେଇଟା ହଉଛି ସବୁଠୁ ଭଲ ହବ ତାଙ୍କୁ ଏକାଥରେ ମିକ୍ସିଂ କରିକି ବସେଇଦେଲେ ସେମାନେ ଜାଣିନେବେ ଯେ ଆମେ ହଉଛି କମଜୋରିଆ ପିଲା ଆମକୁ ଆଣିକି ଏଇଠି ବସିଛନ୍ତି ଯାହାଫଳରେ ତାଙ୍କ ମଧ୍ୟରେ ଯୋଉ ପଢିବାର ଆଗ୍ରହଟା ଥିବ ସେ ଆସ୍ତେ ଆସ୍ତେ କମି କମିଯିବ ବା ପଢିବାର ଆଗ୍ରହ ବି ଯାହା ବି ନଥିବ ସେ ଆସିବ ବି ନାହିଁ ତେଣୁ ଦର୍ଶକ ବନ୍ଧୁ ଏଇ ଥିଲା ଆମର ଉଜ୍ଜଳ ଉପରେ ଆଜି କେତୋଟି ପ୍ରଶ୍ନର ଠିକ ଉତ୍ତର ତ ଆଶା କରୁଛି ଆପଣଙ୍କୁ ଭିଡିଓ ନିଶ୍ଚୟ ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ଏବଂ ଆମ ଭିଡିଓକୁ ମଧ୍ୟ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ଆଉ
आम चैनल को सब्सक्राइब करने को जमार भूलु। तो आज ये रोचे पुणी आसपी उज्जवल कतोटे प्रश्न आ उत्तर नहीं तो से पर्यटन मत दिंतु विदाय रोचे नमस्कार।